ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ଇନୋଲାକ୍ସି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ 17 ନଭେମ୍ବର 2025 ସୋମବାର ଦିନ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10:30ରୁ 11:15। ଫୋର୍ଥ ଏବଂ ଫିଫ୍ଥ କ୍ଲାସ୍ ପାଇଁ ଇଂଲିଶ ହେଉଛି ସବଜେକ୍ଟ। ଫୋର୍ଥ କ୍ଲାସ୍ର ଟପିକ୍ ହେଉଛି "The Blue Jackal", summary. Yellow code ହେଉଛି EN403. The students will know the summary of SGP2. I will tell the summary of SGP2. Fifth class English, clouds, vocabulary, yellow code ହେଉଛି EN501. The students will do practice activity. I will discuss practice activity. ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା। ଚତୁର୍ଥ ଶ୍ରେଣୀ ବିଜ୍ଞାନ, ପ୍ରସଙ୍ଗ ହେଉଛି ପୃଥିବୀ ଓ ଆକାଶ। ମୁଖ୍ୟ ଧାରଣା ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ। ୟେଲୋ କୋଡ୍ ହେଉଛି E409। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବେ ଓ ଲେଖିବେ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ପାର୍ଥକ୍ୟ ଆଲୋଚନା କରିବେ। ଚାର୍ଟ, ଚିତ୍ର ଏବଂ ଭିଡିଓ ହେଉଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ଶ୍ରେଣୀର ବିଷୟ ବିଜ୍ଞାନ, ପ୍ରସଙ୍ଗ ହେଉଛି ବାୟୁ ଏବଂ ମୁଖ୍ୟ ଧାରଣା ହେଉଛି ଅଭ୍ୟାସ କାର୍ଯ୍ୟ 3 ନମ୍ବର। ୟେଲୋ କୋଡ୍ ହେଉଛି E509। ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବେ। ତୃତୀୟ ପିରିୟଡ଼ 12ଟାରୁ 12:40। ଚତୁର୍ଥ ଶ୍ରେଣୀ ବିଷୟ ଗଣିତ, ପ୍ରସଙ୍ଗ ଅଧା ଓ ଚଉଠ। ଅଭ୍ୟାସ କାର୍ଯ୍ୟ, ୟେଲୋ କୋଡ୍ ହେଉଛି M404। ଅଭ୍ୟାସ କାର୍ଯ୍ୟ କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ଗଣିତ ଏବଂ ପ୍ରସଙ୍ଗ ହେଉଛି ଐକିକ ଧାରା। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ, ୟେଲୋ କୋଡ୍ M502। ଅଭ୍ୟାସ କାର୍ଯ୍ୟ କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଚତୁର୍ଥ ପିରିୟଡ଼ 12:40ରୁ 1:20। ଚତୁର୍ଥ ଶ୍ରେଣୀ ପାଇଁ ବିଷୟ ହେଉଛି ସାମାଜିକ, ପ୍ରସଙ୍ଗ ହେଉଛି ପୁରାତନ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ମୁଖ୍ୟ ଧାରଣା ହେଉଛି ଅଭ୍ୟାସ କାର୍ଯ୍ୟ 1 ଓ 2 ନମ୍ବର। ୟେଲୋ କୋଡ୍ ହେଉଛି E407। ପ୍ରତ୍ୟାଶିତ ଫଳାଫଳ, ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ବିଷୟ ସାମାଜିକ, ପ୍ରସଙ୍ଗ ହେଉଛି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ରାଜସ୍ଥାନର ଦର୍ଶନୀୟ ସ୍ଥାନ, ୟେଲୋ କୋଡ୍ E507। ପ୍ରତ୍ୟାଶିତ ଫଳାଫଳ, ରାଜସ୍ଥାନରେ ଥିବା ବିଭିନ୍ନ ସ୍ଥାନଗୁଡ଼ିକୁ ଚିହ୍ନିବେ। ଚିତ୍ର ଏବଂ ଭିଡିଓ ମାଧ୍ୟମରେ ରାଜସ୍ଥାନର ଦର୍ଶନୀୟ ସ୍ଥାନଗୁଡ଼ିକୁ ଚିହ୍ନାଇବେ। ଚିତ୍ର ଏବଂ ଭିଡିଓ ହେଉଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ 2ଟାରୁ 2:40। ଚତୁର୍ଥ ଶ୍ରେଣୀ ବିଷୟ ସାହିତ୍ୟ, ପ୍ରସଙ୍ଗ ଭଲ କି କରିନି ମୁହିଁ। ମୁଖ୍ୟ ଧାରଣା ଭଲ କାମଗୁଡ଼ିକର ତାଲିକା। ୟେଲୋ କୋଡ୍ ହେଉଛି OD416। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ପ୍ରସଙ୍ଗଟିକୁ ବୁଝିସାରି କରୁଥିବା ଭଲ କାମଗୁଡ଼ିକର ତାଲିକା କରିବେ। ଶିକ୍ଷଣ କାର୍ଯ୍ୟ, ପ୍ରତିଦିନ ତୁମେ ଯେଉଁ ସବୁ ଭଲ କାମ କରୁଛ, ତାହାକୁ ଗୋଟିଏ ଖାତାରେ ଲେଖି ରଖ। ପଞ୍ଚମ ଶ୍ରେଣୀ ବିଷୟ ସାହିତ୍ୟ, ପ୍ରସଙ୍ଗ ନଇଁଗଲା ଆପେ ମଥା। ମୁଖ୍ୟ ଧାରଣା ଶ୍ରୁତଲେଖନ, ୟେଲୋ କୋଡ୍ OD508। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ପଦ୍ୟାଂଶଗୁଡ଼ିକୁ ଶୁଣି ଶୁଣି ଲେଖିବେ। ପିଲାମାନଙ୍କୁ ଶ୍ରୁତଲେଖନ ଡାକିବି। ଷଷ୍ଠ ପିରିୟଡ଼ 2:40ରୁ 3:20। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଓଡ଼ିଆ କାର୍ଯ୍ୟପୁସ୍ତିକା। ଚତୁର୍ଥ ଶ୍ରେଣୀର ଟପିକ୍ ହେଉଛି ପାଠ 26 ଏବଂ ପଞ୍ଚମ ଶ୍ରେଣୀ ପାଇଁ ଟପିକ୍ ହେଉଛି ପାଠ 25। ଉଭୟ ଶ୍ରେଣୀ ପାଇଁ ମୁଖ୍ୟ ଧାରଣା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପ୍ରତ୍ୟାଶିତ ଫଳାଫଳ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ ଏବଂ ଶିକ୍ଷଣ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଶିକ୍ଷଣ ସାମଗ୍ରୀ ହେଉଛି କାର୍ଯ୍ୟପୁସ୍ତିକା। ସପ୍ତମ ପିରିୟଡ଼ 3:20ରୁ 4ଟା। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ପଢ଼ିବା ଗଢ଼ିବା ଓଡ଼ିଶା, ଲାଇବ୍ରେରୀ ବହି ପଠନ। ଲାଇବ୍ରେରୀ ବହି ପଢ଼ିବେ। ପିଲାମାନେ ନିଜ ମନପସନ୍ଦର ବହି ନେଇ ପଢ଼ିବେ। ଲାଇବ୍ରେରୀରୁ ବହି ଦେଇ ପଢ଼ିବା ପାଇଁ କହିବି। ଲାଇବ୍ରେରୀର ପୁସ୍ତକ ହେଉଛି ଶିକ୍ଷଣ ସାମଗ୍ରୀ। ଏହା ଥିଲା 17 ତାରିଖ ପାଇଁ ଲେସନ୍ ନୋଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିଥିବ। ଧନ୍ୟବାଦ।